ସାଜିଛି ବାଧକ, କଅଁଳ କାନ୍ଥରେ ସଂସାର ବୋଝ। କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳା ଡିହ ଗ୍ରାମ ପଞ୍ଚାୟତରେ ରୋଗ ଶଯ୍ୟାରେ ଦମ୍ପତି। 7 ଓ 4 ବର୍ଷର 2 କୁନି ଝିଅଙ୍କ କାନ୍ଧରେ ପଡ଼ିଛି ପରିବାରର ବୋଝ। ନରସିଂହପୁର ସଦର ମହାକୁମାଠାରୁ 23 କିଲୋମିଟର ଦୂର କମଳାଡିହ ଗ୍ରାମ ପଞ୍ଚାୟତ। ପଞ୍ଚାୟତର ଉପରସାହିରେ ରୁହନ୍ତି ଗିରି ସେଠି ଓ ତାଙ୍କ ପରିବାର। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ତାଙ୍କ 2 ଝିଅ। ନିଜେ ଗିରିଶ କିଛି ବର୍ଷ ତଳେ ଟ୍ରକ୍ ଚଳାଇ ଯାହା ରୋଜଗାର କରିଥିଲେ ସେଥିରେ ଖୁସିରେ ପରିବାର ଚାଲୁଥିଲା। ହେଲେ ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ଗିରିଶ 2 ଗୋଡ଼ ହରାଇଥିଲେ। ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବରୁ ଅଜଣା ରୋଗରେ ପଡ଼ି ଗୋଟିଏ ଝିଅର ଜୀବନ ଗଲା। ସେପଟେ ଏବେ ପତ୍ନୀ ମଧ୍ୟ ଅଜଣା ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ଯନ୍ତ୍ରଣା ଭୋଗୁଛନ୍ତି ପତ୍ନୀ ଶକୁନ୍ତଳା ସେଠୀ। ଭାଇମାନଙ୍କୁ ଅନୁରୋଧ, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ କିଛିଟା ଆମେ ବି ଭଲ ହେଇପାରନ୍ତୁ। ଆଉ ଆମେ ତ ଚଳିବା ପାଇଁ ବି ସମ୍ପୂର୍ଣ୍ଣ ନିରାଶ ହୋଇସାରିଲୁଣୁ। ପଇସା ଖର୍ଚ୍ଚ ତ କରିକି ଆଉ ସାହସ ନାହିଁ ଆଗକୁ। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହୋଇଥିଲା। ଆକ୍ସିଡେଣ୍ଟ ଭିତରେ ମୋ ଦେହ ବି ବହୁତ ଖରାପ ହୋଇଯାଇଛି। ସ୍ୱାମୀଙ୍କ ପିଛା ବୁଢ଼ା ଟଙ୍କା ପଇସା ଖର୍ଚ୍ଚ ହେବା ପରେ ତାଙ୍କ ଗୋଡ଼ ଭଲ ହୋଇପାରିନି। ତା'ପରେ ପରେ ମୋ ଦେହ ଖରାପ, ମୋର ବି ସବୁଆଡ଼େ ବୁଲିକି ବୁଲିଲୁ, ମେଡ଼ିକାଲ ଗୁଡ଼ା ଦେଖେଇଲୁଣି, ଭଲ ହୋଇପାରିନି। ସରକାରଙ୍କୁ ନିବେଦନ ଏହା କରିଛି, ସେ କିଛି ସାହାଯ୍ୟ ହେଲେ ଆମେ ଅପରେସନ୍ ଭଲ ହେବ। ବେସହାରା ପରିବାରର ବୋଝ ସମ୍ଭାଳିବାକୁ ବାଧ୍ୟ ହୋଇଛନ୍ତି କଅଁଳ ଶିଶୁକନ୍ୟା। ତେବେ ଗରିବ ପରିବାରର ଏପରି ଦୃଶ୍ୟ ଦେଖିବା ପରେ ସରକାର ଓ ବିଭିନ୍ନ ସାମାଜିକ ସଂଗଠନ ଓ ବିଦ୍ୱାନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ଡ୍ରାଇଭର ମହାସଂଘ ସଭାପତି। ସେମାନେ ଝିଅ 2ଟା ପାଠ ବି ବହୁତ ଭଲ ପଢ଼ୁଛନ୍ତି, କିନ୍ତୁ ଅର୍ଥ ଅଭାବରୁ ସେ ପାଠ ପଢ଼ାଇବା ପାଇଁ ଆଗକୁ ଆଗଭର ହୋଇପାରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ବି ଅନୁରୋଧ କରିବି, ନିହାତି ଭାବରେ ସେ ସାହାଯ୍ୟ ସହଯୋଗର ହାତ ଯଦି ରଖନ୍ତେ ନିହାତି ଭାବରେ ଏ ପରିବାର ହସ ଖୁସିରେ ଆଗକୁ ବଢ଼ିପାରିବ। ବହୁତ ଦେହ ଖରାପ ସକାଶେ ସାଙ୍ଘାତିକ, ଆଉ କ'ଣ କହିବି, ସବୁଆଡ଼େ ଦେଖେଇଛୁ, ବୁଲେଇ ସାରିଲୁଣି, ଭଲ ହେବାର ନାହିଁ। ଡାକ୍ତର କହୁଛନ୍ତି ଇଞ୍ଜେକ୍ସନ୍ ଗୋଟାକ 40-80 ହଜାର ମାନେ ଯୋଡ଼େ ଇଞ୍ଜେକ୍ସନ୍ ମାସକୁ ଦିଆହେବ, ତା ପଛରେ ପୁଣି 4-5 ଟା 20 ହଜାର ନଖା ଗୋଟାକ ଦିଆହେବ। ମେଡ଼ିସିନ୍ ଖାଲି ଧରିକି ଯାହାର ଅଳ୍ପ ବହୁତ ଆଣିଛି, ସରକାରକୁ ନିବେଦନ କରୁଛି କୌଣସି ଯେକୌଣସି ସାହାଯ୍ୟ ମିଳିଲେ ତାହେଲେ ଟିକେ ସେ ଭଲ ହେବେ ବୋଲି ଭାବୁଛି। ପରିବାରର ଏପରି ଦୁଃସ୍ଥିତିରେ ମଧ୍ୟ ସ୍ଥାନୀୟ ସରପଞ୍ଚ ମୁହଁ ଖୋଲି ନାହାନ୍ତି। ସେପଟେ ଅଭିଯୋଗ ପରେ ବିଡିଓ ଦେଇଛନ୍ତି ସହାୟତା ପ୍ରତିଶ୍ରୁତି। ବଡ଼ମ୍ବାରୁ ଲିତୁନ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।